ପ୍ରେମକୁ ଭୀଷ୍ମ ସଜେଇ ସର ସଜାରେ ଶୁଆଇ ଦେଲେ। ଈଶ୍ୱର ମୋ ପ୍ରେମକୁ ଇଚ୍ଛାମୃତ ଦିଅ, ଇଚ୍ଛାମୃତ ଦିଅ ମୋ ପ୍ରେମକୁ, ଇଚ୍ଛାମୃତ। ସୁରଭି ତୁ ଇଏ କ'ଣ କରୁଛୁ? ମୋତେ ଟିକେ ବିଷ ଦେଇପାରିବୁ? ମୁଁ ବିଷ ବି ମରିଯିବାକୁ ଯାଏ। କ'ଣ ହେଇଛି ମୋତେ କହ? ସୁହାନୀ ଭାଉଜ ସହିତ ପିକିର ପାପ ସମ୍ପର୍କ ଅଛି। ନାଇଁ ବୋଉ, ମୁଁ ସତ କହୁଛି, ପିକିକି ବିଶ୍ୱାସ କରି ମୁଁ ମହା ଭୁଲ କରିଛି। ଯୋଉ ଶାସ୍ତି ମୋତେ, ଯୋଉ ଦଣ୍ଡ ପାଇଁ ମୋତେ ଶାସ୍ତି ମିଳୁଛି, ଏ ବୋଉ ମୁଁ ନିଷ୍ପତ୍ତି ନେଇଛି, ଏମିତି ଗୋଟେ ଶୈତାନ ସ୍ୱାମୀ ପାଖରେ ରହିବା ଅପେକ୍ଷା ତାକୁ ଡିଭୋର୍ସ କରିଦେବା ବହୁତ ଭଲ, ବହୁତ ଭଲ ହବ। ଭାଙ୍ଗି ପଡୁଛୁ କାହିଁକି? ତୁ ପୁରା ରଘୁବୀର ଦାସର ଝିଅ, ରାମଦାସର ଭଉଣୀ, ତତେ ଧୈର୍ଯ୍ୟ ଧରିବାକୁ ହବରେ ମା, ତତେ ଧୈର୍ଯ୍ୟ ଧରିବାକୁ ହବ। ମୋ ଧୈର୍ଯ୍ୟ ହେଇଯାଉଛି ବୋଉ, କାନ୍ଦିବାକୁ ମୋ ଆଖିରେ ଆଉ ଲୁହ ନାହିଁ। ମୋ ଆଖିରେ କ'ଣ ଆଉ ଲୁହ ଅଛି? ମୋ ଆଖିର ଲୁହ ଗୁଡାକ ବରଫ ପାଲଟି ଗଲାଣି। ରାମ ପରି ପୁଅ, ସୀତା ପରି ବୋହୂକୁ ବନବାସ ପଠେଇଦେଲି, ଲକ୍ଷ୍ମଣ ପରି ପୁଅ ବି ବନବାସ ଚାଲିଗଲା। ସମସ୍ତେ ମୋତେ କୈକେୟୀ କହି ଘୃଣା କଲେ, ମାତା କହିଲେ, ତଥାପି ମୁଁ ଧୈର୍ଯ୍ୟ ଧରି ବଞ୍ଚିଛି। ସମୟକୁ ଅପେକ୍ଷା କରିଛି, ସମୟ ଆସିବ, ପୁଣି ସମସ୍ତେ ମୋ ପାଖକୁ ଫେରି ଆସିବେ, ମୋ ସଂସାର ପୁଣି ହସି ଉଠିବ। ସେ ସମୟ ଆଉ ଆସିବନି ବୋଉ। ତୁ ବ୍ୟସ୍ତ ହେଲେ ବା, ମୁଁ ଯାଉଛି କି ସବୁ ପଚାରୁଛି। ମୋ ସ୍ୱାମୀକୁ କ'ଣ ପଚାରିବ ଟିକେ ଶୁଣେ? ପଚାରିବି ଘରେ ଶାଳଗ୍ରାମ ଭାବି ଯାହାକୁ ତୁ ଘରକୁ ନେଇ ଆସିଛୁ, ସେଇଟା ଶାଳଗ୍ରାମ ନୁହେଁ, ତୁଚ୍ଛା ବାଲି ଗରଡ଼ା। ଆଉ କ'ଣ ପଚାରିବ? ପଥର ଦେହରେ ସିନ୍ଦୁର ଲଗେଇଦେଲେ ପଥର କେବେ ଦେବୀ ହେଇଯାଏ ନା। ଆଉ କ'ଣ ପଚାରିବ? ପିଙ୍କି ସହିତ ତୋ ସ୍ତ୍ରୀର ପାପ ସମ୍ପର୍କ ଅଛି। ତୁ ମୋ ଉପରକୁ ହାତ ଉଠାଇଦେଲ। ଆଜି ତ ଖାଲି ହାତରେ ମାରିଛି,